ଆଜି ଲଞ୍ଚରେ କ'ଣ ଗୋଟେ ରୋଷେଇ କରିବି ଭାବି ଫ୍ରିଜ୍ ଖୋଲିଲା ବେଳକୁ ଲାଉ, ଜହ୍ନି, ବାଇଗଣ ଆଉ ପପିତା ଆଉ ଗୋଟେ ଟମାଟର ଥିଲା। ତ ଏହାକୁ ଭାବିଲି ଗୋଟେ ସନ୍ତୁଳା ଆଇଟମ୍ ଆଜି ଗୋଟେ ବନେଇ ନେବା। ସବୁବେଳେ ମସଲା ତରକାରୀ ଖାଇ ବିରକ୍ତ ଲାଗିଲା। ତ ସବୁ ପରିବାକୁ ମୁଁ କାଟି ଭଲ ଭାବରେ ଧୋଇ ନେଲି। ତାପରେ ପ୍ରେସର୍ କୁକର୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ମୁଁ ଏହାକୁ ସିଝା ବସେଇଦେଲି ଏବଂ ସେଇଥିରେ ଲୁଣ ଟିକେ ଦେଇଦେଲି ଆଉ ଟମାଟରକୁ ମଧ୍ୟ ଗୋଟେ କାଟିକି ଦେଇଦେଲି। ଏବେ ସେଇଟାକୁ ବନ୍ଦ କରିନେବା ଆଉ ଗୋଟାଏ ମାତ୍ର ସିଟି ଦେଲି। ତାପରେ ପରିବା ସିଝିଗଲା ପରେ ମୁଁ କଢ଼େଇରେ ଗୋଟେ ଚାମଚ ତେଲ ଦେଲି। ସେଇଥିରେ ଜିରା, ଶୁଖିଲା ଲଙ୍କା ଆଉ ସୋରିଷ ଫୁଟଣ ଦେଇ ରସୁଣ ଛେଚା ଆଉ ପିଆଜ ଦେଇ ଭାଜି ନେଲି। ତାପରେ ସବୁଗୁଡ଼ିକ ଭଲରେ ଭାଜି ହେଇଗଲା ପରେ ପରିବା ଯେଉଁ ସିଝି ଯାଇଥିଲା, ତାକୁ ଆଣି ମୁଁ ଏଇ ବଘାରଣରେ ପକାଇଦେଲି। ତାପରେ କିଛି ସମୟ ପରେ ମୁଁ ଏହା ଦେହରେ ଟିକେ ଅମୁଲ ମିଶାଇଦେଲି। ଆପଣମାନେ ଯଦି ଚାହିଁବେ, ସେଇଥିରେ କ୍ଷୀର ମଧ୍ୟ ଦେଇପାରିବେ। କ୍ଷୀର ଦେଲେ ସନ୍ତୁଳାର ଟେଷ୍ଟଟା ଭଲ ଲାଗେ। ତ ଆପଣମାନେ ଏମିତି ସନ୍ତୁଳା ବନେଇବେ, କାରଣ ସନ୍ତୁଳା ଦେହ ପାଇଁ ବହୁତ ହିତକାରକ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।